ଦିନକୁ ଦିନ ବଢ଼ୁଛି ଗାଜର ଚାହିଦା। ଆଜିକାଲି ସହରମାନଙ୍କରେ ଗାଜରର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ବଡ଼ ବଡ଼ ହୋଟେଲମାନଙ୍କରେ ସାଲାଡ୍ କରିବା ପାଇଁ ଏହି ପରିବା ନିହାତି ଆବଶ୍ୟକ ହୋଇଥାଏ। ଏହାକୁ ତରକାରୀ ସହ ସାଲାଡ୍, ଜୁସ୍ ଓ ସୁପ୍ରେ ମଧ୍ୟ ବ୍ୟବହାର କରାଯାଏ। ଏଥିପାଇଁ ଗାଜର ଅଧିକାଂଶ ଭାରତୀୟଙ୍କ ପ୍ରଥମ ପସନ୍ଦ ବୋଲି ଜଣାପଡ଼ିଛି। କେବଳ ଗାଜର ଖାଇବାକୁ ସ୍ୱାଦିଷ୍ଟ ତାହା ନୁହେଁ, ବରଂ ଏହା ଭିତରେ ଭରି ରହିଛି ବିଭିନ୍ନ ଔଷଧୀୟ ଗୁଣ। ଗାଜର ଖାଇବା ଦ୍ୱାରା କିଡ଼ନୀ ଭଲ ଭାବରେ କାର୍ଯ୍ୟ କରିଥାଏ ଏବଂ ପରିସ୍ରା ପରିଷ୍କାର ହୋଇଥାଏ। ଗାଜର ଏକ ଶୀତଦିନିଆ ଫସଲ। ଖରା ଅଧିକ ହେଲେ ଗାଜର ବଢ଼ିପାରେ ନାହିଁ। ଆମ ରାଜ୍ୟରେ ଅକ୍ଟୋବର ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଗାଜର ଲଗାଯାଇପାରିବ। ତେବେ ପାହାଡ଼ିଆ ଅଞ୍ଚଳରେ ଅଗଷ୍ଟ ମାସ ଠାରୁ ମଧ୍ୟ ଏହା ଚାଷ କରି ଚାଷୀ ଲାଭବାନ ହୋଇପାରିବେ। ଗାଜର ଚାଷ ପାଇଁ ନିଗିଡ଼ା ଦୋରସା ମାଟି ଆବଶ୍ୟକ ହୋଇଥାଏ। ଜମିକୁ ଭଲ ଭାବରେ ଚାଷ କରି ମାଟି ଗୁଣ୍ଡ କରି ବିଲଟିକୁ ସମାନ କରିବା ଦରକାର। ବିଲରୁ ଯେପରି ଅଧିକ ପାଣି ଗଡ଼ିଯାଇପାରିବ ସେଥିପାଇଁ ମଧ୍ୟ ନାଳ ରଖିବା ଆବଶ୍ୟକ ପଡ଼ିଥାଏ। ଆଧୁନିକ ଜୀବନଶୈଳୀ ଭିତରେ ଅଧିକାଂଶ ଲୋକେ ଏବେ କ୍ୟାନ୍ସର ରୋଗରେ ପୀଡ଼ିତ। ତେବେ ଗାଜର ଏମିତି ଏକ ପରିବା ଯାହା କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ରକ୍ଷା କରିଥାଏ। ଗାଜର କେବଳ ପାଟି ସୁଆଦିଆ ପରିବା ନୁହେଁ, ଏହା ଶରୀରକୁ ଫିଟ୍ ରଖିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଗାଜର ଖାଇବା ଦ୍ୱାରା ଶରୀରର ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଗାଜରରେ ରହିଥିବା ପୋଟାସିୟମ ପୋଷକ ତତ୍ତ୍ୱ ଶରୀରର ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ। ଗାଜରରେ ଭରପୁର ମାତ୍ରାରେ ଆଇରନ୍ ଅଂଶ ରହିଥାଏ। ଯଦି ଆପଣ ଥକାପଣ ଅନୁଭବ କରୁଛନ୍ତି ତ ନିୟମିତ ସକାଳୁ ଖାଲି ପେଟରେ ଗାଜର ଜୁସ୍ କରି ସେଥିରେ କିଛି କଳା ଲୁଣ ଓ ପାଳଙ୍ଗ ରସ ମିଶାଇ ପିଅନ୍ତୁ। ଦେଖିବେ ଥକାପଣ ଜନିତ ସମସ୍ୟାରୁ ଉପଶମ ମିଳିବ। ଗାଜରରେ ପ୍ରଚୁର ପରିମାଣରେ କ୍ୟାଲସିୟମ, ଭିଟାମିନ୍ ଏ, ଭିଟାମିନ୍ ବି, ଭିଟାମିନ୍ ସି ରହିଥାଏ ଏବଂ ହୃଦଘାତ ଜନିତ ସମସ୍ୟାରୁ ମଧ୍ୟ ଏହା ରକ୍ଷା କରିଥାଏ। ଆପଣ ଯଦି ଗାଜର ଚାଷ କରିବେ ତେବେ ଆପଣ ଲାଭବାନ ହୋଇପାରିବେ।